ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆର୍ ବି ବବିତା ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ବି ବବିତାକୁ। କ'ଣ ପାଇଁ ଆମେ ବୃନ୍ଦାବନରେ ଦୁଇ ଦୁଇ ଥର ନିରାଶ ହେଇକି ଆମକୁ ଫେରିବା ପାଇଁ ପଡ଼ିଲା, କହୁଛି ଶୁଣ। ବୃନ୍ଦାବନରୁ ଆମକୁ ଦୁଇ ଦୁଇ ଥର ନିରାଶ ହେଇକି ଫେରିବାକୁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ଭାବିଲା ବେଳକୁ ତ ମୋତେ ବହୁତ ଜୋରସେ କାନ୍ଦ ଲାଗୁଛି। ହଁ ଆଜ୍ଞା, ଆମେ ପ୍ରଥମେ ବୃନ୍ଦାବନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନକୁ ଯାଇଥିଲୁ। ସେଠି କିଛି ସମୟ ବୁଲାବୁଲି କରିସାରିଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୌରୀ ଗୋପାଳ ଆଶ୍ରମ, ମାନେ ଯେଉଁଠି ଆମ ଅନିରୁଦ୍ଧ ଆଚାର୍ଯ୍ୟ ରହୁଛନ୍ତି। ସେଠିକୁ ଯାଇକି ତାଙ୍କ ସହ ଦେଖା କରିବାକୁ ମୋର ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା। ମୁଁ ତ ପୁରା ମାଇଣ୍ଡ ସେଟ୍ କରିକି ଯାଇଥିଲି, ତାଙ୍କ ସହ ଦେଖା କରିକି ହିଁ ଆସିବି, ନହେଲେ ମୁଁ ଜମା ବି ଆସିବିନି। ସେଠିକି ଯାଇକି ପହଞ୍ଚିଲା ପରେ ଆମକୁ ନିରାଶ ହେଇକି ଫେରିବାକୁ ପଡ଼ିବ ବୋଲି ଆମେ କେବେ ବି ଭାବିନଥିଲୁ। ସେଇଠି ତାଙ୍କର ପ୍ରବଚନ ଚାଲିଥିଲା, କିନ୍ତୁ ସେଠି ସିଏ ନଥିଲେ। ତାପରେ ଆମେ ସେଠି କିଛି ସମୟ ରହିଲା ପରେ ବହୁତ ଜଣଙ୍କୁ ଆମେ ପଚରା ଉଚରା କରିଥିଲୁ କି ଗୁରୁଜୀ ନାହାନ୍ତି କି? ସେଇଠି ସିଏ ଆମକୁ କହିଥିଲେ, ଗୁରୁଜୀ କିଛି କାମରେ ସିଏ ବାହାରକୁ ଯାଇଛନ୍ତି। ଆମେ ପଚାରିଥିଲୁ କେବେ ଆସିବେ? ସିଏ କହିଲେ କି ସପ୍ତାହେ କି 2 ସପ୍ତାହ ଲାଗିଯିବ। ତାପରେ ତ ଶୁଣିକି ମୋତେ ବହୁତ ଜୋରସେ କାନ୍ଦ ଲାଗୁଥିଲା। ଆଖି ଆଗରେ ଦେଖିଥିବା ସ୍ୱପ୍ନ ଗୁଡ଼ାକ ଯଦି ଭାଙ୍ଗିଯାଏ ନା, କାନ୍ଦ ତ ନିହାତି ଲାଗିବ ନା। ବହୁତ ଆଶା ସ୍ୱପ୍ନ ନେଇକି ଯାଇଥିଲି ମୁଁ ତାଙ୍କ ସହ ଦେଖା କରିବି ବୋଲି, କିନ୍ତୁ ସେ ସ୍ୱପ୍ନ ମୋର ପୂରଣ ହେଇପାରିଲାନି। ସାୟଦ ବୋଧେ ମୋ ଭାଗ୍ୟରେ ନଥିଲା ତାଙ୍କୁ ଦେଖା କରିବାର। ଆମେ ଦୁଇ ଦୁଇ ଦିନ ଧରିକି ଯାଇଥିଲୁ ତାଙ୍କ ଆଶ୍ରମକୁ, କିନ୍ତୁ ଆମକୁ ନିରାଶ ହେଇକି ଫେରିବାକୁ ପଡ଼ିଥିଲା। ତାପରେ ମୁଁ ମୋ ମନକୁ ବୁଝେଇ ତାଙ୍କ ଆଶ୍ରମକୁ ପୁରା ବୁଲାବୁଲି କରି ଦେଖିଥିଲି। ସେଠି ତ ସିଏ ବହୁତ ସାରା ମାଆମାନଙ୍କୁ ରଖିଛନ୍ତି। ତାଙ୍କର ଖାଇବା ପିଇବା, ମେଡ଼ିସିନ ଖର୍ଚ୍ଚ ସବୁ ସିଏ ବୁଝୁଛନ୍ତି। ଆଉ ବାକି ସେଠି ସବୁଦିନ ଆଶ୍ରମରେ ହଜାର ହଜାର ଲୋକମାନଙ୍କୁ ଖାଇବା ଯୋଗାଇ ଦେଉଛନ୍ତି। ଦେଖିକି ତ ମୋତେ ବହୁତ ଜୋରସେ ଖୁସି ଲାଗୁଥିଲା। ଆଜିକା ଯୁଗରେ ଯେଉଁ ପୁଅ ଝିଅମାନେ ବାପା ମାଆଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି, ଦେଖିଲା ବେଳକୁ ସେଠି ଆମ ଗୁରୁଜୀ ବହୁତ ସାରା ମାଆମାନଙ୍କୁ ରଖି ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ମୁଁ କେବଳ ଭିଡ଼ିଓରେ ତାଙ୍କ ପ୍ରବଚନ ଦେଖିଥିଲି, ତାଙ୍କ ଆଶ୍ରମରେ ମାଆମାନଙ୍କ ରଖିଥିବାର ଦେଖିଥିଲି, କିନ୍ତୁ ସତରେ ମୁଁ କେବେ ଦେଖିନଥିଲି। ଦେଖିକି ତ ମୋତେ ବହୁତ ଜୋରସେ ଖୁସି ଲାଗୁଛି। ତାପରେ ଆଉ ତାଙ୍କର ଗୋଶାଳା ବି ଘୁରିକି ମୁଁ ଦେଖିଥିଲି। ବହୁତ ସାରା ଗାଈମାନଙ୍କୁ ରଖିଛନ୍ତି। ପ୍ରପର୍ କହିବା ପାଇଁ ଗଲେ ସେ ଲୋକମାନଙ୍କୁ ରଖିଛନ୍ତି ତାଙ୍କର ଗାଈ ସେବା କରିବା ପାଇଁ। ତାଙ୍କ ପୁରା ଗୋଶାଳାଟା ବି ଦେଖିବା ପାଇଁ ଗଲେ ବହୁତ ବଡ଼। ଦେଖିକି ତ ବହୁତ ଖୁସି ଲାଗିଲା। ଯେଉଁ ବୟସରେ ପୁଅ ଝିଅମାନେ ମା ବାପାକୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଉଛନ୍ତି, ସେଇଠି ଆମ ଗୁରୁଜୀ ଅନିରୁଦ୍ଧ ଆଚାର୍ଯ୍ୟ ବହୁତ ସାରା ମାଆମାନଙ୍କୁ ନେଇକି ସେଠି ରଖିକି ସେବା ଶୁଶ୍ରୂଷା କରୁଛନ୍ତି। ଶୁଣିକି ତ ଦେଖିକି ବହୁତ ହିଁ ଖୁସି ଲାଗୁଥିଲା। କିନ୍ତୁ ମୋ ଭାଗ୍ୟଟା ଯେ ଏତେ ଖରାପ, ମୋ ନସିବରେ ବୋଧେ ନଥିଲା ତାଙ୍କ ସହ ଦେଖା କରିବାର। ଆଉ କେଉଁ କେଉଁମାନେ ଆମ ଓଡ଼ିଶାରୁ ଆସିକି ଗୁରୁଜୀ ସହ, ଅନିରୁଦ୍ଧ ଆଚାର୍ଯ୍ୟ ସହ ଫେସ୍ ଟୁ ଫେସ୍ କଥା ହେଇଛନ୍ତି, ଦେଖା କରିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକିନା କହିବେ ତ। ମୋର ତ କିନ୍ତୁ ତାଙ୍କ ସହ ଦେଖା ହେଇପାରିଲାନି, ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ବହୁତ ମନ କଷ୍ଟ କରିକି ବି ସେଇଠୁ ଆମେ ଫେରିଥିଲୁ। ଆଉ ବାକି ସେଠି ଯାଇକି ମୋ ମାଆମାନଙ୍କୁ ପଚାରିଥିଲି କେମିତି ଅଛନ୍ତି ବୋଲିକିନା। ସେମାନେ ବହୁତ ଖୁସିରେ କହିଥିଲେ କି ଆମେ ବହୁତ ଭଲ ଅଛୁ ବୋଲିକିନା। ସେମାନେ ଆହୁରି ମୋତେ ପଚାରିଥିଲେ, ତମେ କେଉଁଠୁ ଆସିଛ? ମୁଁ କହିଲି, ମୁଁ ଓଡ଼ିଶାରୁ ଆସିଛି। ତାଙ୍କ ସାଙ୍ଗରେ ବସିକି କିଛି ସମୟ କଥାବାର୍ତ୍ତା ମୁଁ କରିଥିଲି, ବହୁତ ଖୁସି ଲାଗୁଥିଲା। ଆଉ ବାକି ମୁଁ ମୋ ମନକୁ ବୁଝେଇ ଦେଇଥିଲି, ଏଇଥର ନହେଲା ନାହିଁ, କିନ୍ତୁ ଆଉ ଥର ବେଳକୁ ଆସିଲେ ସପ୍ତାହେ ଲାଗୁ, 2 ସପ୍ତାହ ଲାଗୁ, ମାସେ ଲାଗୁ, ମୁଁ ଅନିରୁଦ୍ଧ ଆଚାର୍ଯ୍ୟ ଗୁରୁଜୀ ସହ ଦେଖା କରିକି ହିଁ ଯିବି, ନହେଲେ ମୁଁ ଜମା ବି ଯିବିନି। ଏଇସବୁ କଥା ମନକୁ ବୁଝେଇ ଦେଇକିନା ମୁଁ ସେଇଠୁ ରିଟର୍ଣ୍ଣ ମାରିକିନା ଆସିଥିଲି। ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ସେଠୁ ଆସିକି ଏମିତି ଜାଗା ଦେଖି ଆସିବା ପାଇଁ ଜମା ବି ଇଚ୍ଛା କରୁନଥିଲା, କିନ୍ତୁ ବାଧ୍ୟ ବାଧକତାରେ ହିଁ ସେଠୁ ଆସିବା ପାଇଁ ପଡ଼ିଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବା ପାଇଁ ଭୁଲିବେନି। ମୁଁ ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନଥିଲି। ଭାବିଲି କି ଏଥର ଟିକେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, କାହିଁକି ନା ସାୟଦ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓଟି ଅପଲୋଡ଼ କରୁଛି। ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।